ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ହେଲାଣି ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଚତୁର୍ଥ କିସ୍ତି ମହିଳାମାନେ ଟଙ୍କା ପାଇଲେଣି, ଆପଣ ପାଇନାହାନ୍ତି। ଆବେଦନ କରିଥିଲେ, ଗୋଟିଏ କିସ୍ତି ପାଇଛନ୍ତି, ତା ପରଠୁ ଆପଣଙ୍କୁ ଆଉ ଟଙ୍କା ମିଳୁନି କିମ୍ବା କୌଣସି ବି ପ୍ରୋବ୍ଲେମ୍ ହେଇଛି, ଆପଣଙ୍କୁ ଟଙ୍କା ମିଳୁନାହିଁ, ତାହେଲେ ଆପଣ କ'ଣ କଲେ ଆପଣଙ୍କୁ ଟଙ୍କା ମିଳିବ? ମହିଳାମାନେ ସୁଭଦ୍ରା ହିତାଧିକାରୀ ଏହି ଚତୁର୍ଥ କିସ୍ତିରେ 15,000 ଟଙ୍କା, 20,000 ଟଙ୍କା ଲେଖାଏଁ ପାଇଛନ୍ତି। ତେବେ ଆପଣମାନେ ଏକାଥରେ ପାଇଯାଇପାରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆପଣମାନେ ଜାଣି ରଖନ୍ତୁ, ମାର୍ଚ୍ଚ 8 ତାରିଖ ଦିନ ବହୁତ ସାରା ହିତାଧିକାରୀମାନେ ସୁଭଦ୍ରାର ଚତୁର୍ଥ କିସ୍ତି ଆଉ ଯାହାର ବାକି ଥିଲା, ବାକି ତକ ଟଙ୍କା ମଧ୍ୟ ଏକାବେଳେ ପାଇଛନ୍ତି। ଯେମିତିକି ଯେଉଁମାନେ ନୂଆ ଆବେଦନ ବି କରିଥିଲେ, ତାଙ୍କ ପାଖକୁ ବି ସୁଭଦ୍ରା ଯୋଜନାର ଟଙ୍କା ଆସିସାରିଛି। କିନ୍ତୁ ଏମିତି ବି କିଛି ହିତାଧିକାରୀ ରହିଯାଇଛନ୍ତି, ସେମାନେ ଭିଡ଼ିଓରେ ଆସି କମେଣ୍ଟ କରୁଛନ୍ତି ଯେ ଟଙ୍କା ଆମକୁ ମିଳିଲା ନାହିଁ। କିଏ କହୁଛି ଗୋଟେ କିସ୍ତି ମିଳିଥିଲା, ତା ପରଠୁ ଆଉ ଟଙ୍କା ମିଳୁନି। କିଏ କହୁଛି ଆମକୁ ତିନୋଟି କିସ୍ତି ମିଳିଥିଲା, କିନ୍ତୁ ଚତୁର୍ଥ କିସ୍ତିର ଟଙ୍କା ଆସିଲା ନାହିଁ। ଏସବୁ ଜିନିଷ ମୁଁ ଏ ଭିଡ଼ିଓରେ କ୍ଲିଅର କରିବାକୁ ଯାଉଛି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଗୋଟିଏ ଅପଡେଟ୍ ଆସିଥିଲା ସିବିଡିସି। ତ ବହୁତ ସାରା ହିତାଧିକାରୀ ଟଙ୍କା ସିବିଡିସିରେ ଆସିଛି। ତ ସିବିଡିସିରେ କିଭଳି ଆକାଉଣ୍ଟ ଦେଖାଯାଏ, ତା ଉପରେ ଆମ ଚ୍ୟାନେଲରେ ଭିଡ଼ିଓରେ ଅଛି। ଏଇ ଭିଡ଼ିଓରେ ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ସେ ଲିଙ୍କ୍ ମିଳିଯିବ। ଆପଣ ସେ ଲିଙ୍କରେ କ୍ଲିକ୍ କରିକି ପୁରା ଭିଡ଼ିଓ ଦେଖି ନେଇପାରିବେ। ସିବିଡିସିରେ ଯଦି ଆପଣଙ୍କର ଟଙ୍କା ଅଛି, ତାହେଲେ ସେ ଟଙ୍କା ଆପଣ କିଭଳି ଚେକ୍ କରିବେ, ତ ଭିଡ଼ିଓ ଅଛି, ଡିସ୍କ୍ରିପ୍ସନରେ ଦେଖି ନେଇପାରିବେ। ଆପଣଙ୍କ ଆକାଉଣ୍ଟ ଚେକ୍ କରୁଛନ୍ତି, ଆକାଉଣ୍ଟରେ ଟଙ୍କା ଆସୁନି, ସିବିଡିସିରେ ଟଙ୍କା ଆସିକି ଥିବ। ଆପଣମାନେ ଭାବୁଥିବେ ଯେ ଟଙ୍କା କ'ଣ ପାଇଁ ଆସିଲା ନାହିଁ, କିନ୍ତୁ ପ୍ରକୃତରେ ଟଙ୍କା ଆସିଥିବ, ସିବିଡିସିରେ ଆସିକି ଥିବ। ଆଉ କମେଣ୍ଟ ଆସୁଛି ଯେ ଭାଇ, ଆମକୁ ଗୋଟିଏ କିସ୍ତିର ଟଙ୍କା ମିଳିଥିଲା, ତା ପରଠୁ ଆମକୁ ଆଉ ଟଙ୍କା ମିଳୁନାହିଁ। ଦେଖନ୍ତୁ, ବହୁତ ସାରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆନେବଲ୍ ହୋଇକି ନଥିଲା, ଇ କେୱାଇସି ସେମାନେ କରିନଥିଲେ, ଯାହାଦ୍ୱାରା ସେମାନଙ୍କୁ ଟଙ୍କା ଆଉ ମିଳୁନଥିଲା। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି କରିନାହାନ୍ତି, ଇ କେୱାଇସି କରିନାହାନ୍ତି, ତାହେଲେ ଆପଣ ବି ଟଙ୍କା ପାଇବେ ନାହିଁ। କାରଣ ଆଧାର କାର୍ଡ଼ ଦ୍ୱାରା ହିଁ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସି ପହଞ୍ଚୁଛି। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ହିଁ ଲିଙ୍କ ନଥିବ, ତାହେଲେ ଆପଣ ଟଙ୍କା ପାଇବେ କେମିତି? କିନ୍ତୁ ଜାଣି ରଖନ୍ତୁ, ଆପଣଙ୍କର ଯଦି ଡିବିଟି ଆନେବଲ୍ ନଥିବ, ଆପଣ ଏବେ ବି ଯାଇକି ଯଦି ଡିବିଟି କରିଦେବେ, ତାହେଲେ କିଛି ଦିନ ଭିତରେ ଆପଣ ସୁଭଦ୍ରା ଯୋଜନାର ବଳକା ରାଶି ତାହା ମଧ୍ୟ ପାଇଯାଇପାରିବେ। ଆଉ ଏଇଟା ବି କମେଣ୍ଟ ଆସୁଛି ଯେ ଭାଇ, ଆମର ଆଉ ଟଙ୍କା ଆସୁନାହିଁ କାହିଁକି? ବହୁତ ସାରା ଲୋକମାନଙ୍କର ରାସନ କାର୍ଡ଼କୁ ରିଜେକ୍ଟ କରିଦିଆଯାଇଥିଲା। କ'ଣ ପାଇଁ ରିଜେକ୍ଟ କରିଦିଆଯାଇଥିଲା? କାହିଁକି ନା ସେମାନେ ଟ୍ୟାକ୍ସ ପେୟର ଥିଲେ, ତାଙ୍କ ଘର ଲୋକଙ୍କ ଭିତରୁ କିଏ ଟ୍ୟାକ୍ସ ଦେଉଥିଲେ। ଏହା ସହିତ ଆଉ ଗୋଟେ ଆସିଥିଲା କି ଯେଉଁମାନଙ୍କର ଚାରି ଚକିଆ ଯାନ ଥିଲା, ତ ଏଇଭଳି ଭାବରେ ଥିବା ହେତୁ ସେମାନଙ୍କର ରାସନ କାର୍ଡ଼କୁ କାଟି ଦିଆଯାଇଥିଲା। ତ ଏଇସବୁ ଜିନିଷ ଥିଲେ ମଧ୍ୟ ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ନାହିଁ। ଏଇଟା ସୁଭଦ୍ରା ଯୋଜନାରେ କ୍ରାଇଟେରିଆ ମଧ୍ୟ ଥିଲା, ଯାହା ପାଇଁ ରାସନ କଟିଥିଲା ଆଉ ସୁଭଦ୍ରା ଟଙ୍କା ବି ମିଳୁନାହିଁ। ଆପଣ ସ୍ଥିତିରେ ବି ଯାଇକି ଚେକ୍ କରିପାରିବେ ଆପଣଙ୍କର କ'ଣ ଇସ୍ୟୁ ରହିଛି ବୋଲି। କିନ୍ତୁ ଯଦି ଆପଣଙ୍କର ସକ୍ସେସ୍ ଦେଖାଉଛି ସ୍ଥିତିରେ, କିନ୍ତୁ ଆପଣଙ୍କ ଆକାଉଣ୍ଟରେ ଆସି ଟଙ୍କା ପହଞ୍ଚୁନାହିଁ, ତାହେଲେ ଜାଣି ରଖନ୍ତୁ, ଆପଣଙ୍କ ସିବିଡିସିରେ ଆସି ଟଙ୍କା ରହିପାରେ। ଆପଣ ସିବିଡିସିରେ ଚେକ୍ କରି ଥରେ ଦେଖନ୍ତୁ। ଆଉ ଯଦି ମୁଁ ଆପଣମାନଙ୍କୁ ଇ କେୱାଇସି ଆଉ ଡିବିଟି କଥା କହିଲି, ଯଦି ଆପଣଙ୍କୁ ଡିବିଟି କି ଇ କେୱାଇସି ପାଇଁ ଟଙ୍କା ନ ମିଳୁଛି, ଆପଣ ଟେନସନ୍ ହୁଅନ୍ତୁ ନାହିଁ। ଏବେ ବି ଯାଇକି ଡିବିଟି, ଇ କେୱାଇସି କରିଦେଲେ, ଇ କେୱାଇସି ସକ୍ସେସ୍ ହେବାର କିଛି ଦିନ ପରେ ଆପଣଙ୍କର ବଳକା ରାଶି ମଧ୍ୟ ପାଇଯାଇପାରିବେ। ତେବେ ଇଏ ଥିଲା କିଛି ଇନଫର୍ମେସନ୍। ତେବେ ଆମର ଭିଡ଼ିଓଟି ଏଇଠି ଶେଷ କରୁଛୁ। ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନଙ୍କର ମତାମତ କିଛି ରହିଥିଲେ ଆପଣମାନେ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଆପଣ ଟଙ୍କା ପାଇଛନ୍ତି କି ନାହିଁ, ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ।